ଯେଉଁ ମା ଜନ୍ମ ଦେଇଥିଲା ସେଇ ମା ଶିଶୁପୁତ୍ରକୁ ହତ୍ୟା କରିଦେଇଛି। ଜନ୍ମ କରିବା ପରେ ଶିଶୁପୁତ୍ରକୁ ହତ୍ୟା କରିଦେଇଛି ମା। ଏଭଳି ଏକ ହୃଦୟ ବିଦାରକ ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ପଞ୍ଚାୟତ ନମକାନି ଗାଁରେ ଘଟିଯାଇଛି। ଖବର ପାଇ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ମୁତାବକ ଗ୍ରାମର ଗୁରୁଜୁଆଙ୍ଗଙ୍କ 24 ଦିନର ଶିଶୁପୁତ୍ର ସୋନୁକୁ ମା ଲକ୍ଷ୍ମୀଜୁଆଙ୍ଗ ମୁଣ୍ଡରେ ସିନ୍ଦୁର ଲଗାଇ ଏକ ଧାରୁଆ ହସ୍ତ୍ରରେ ହାଣି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି। 4-5 ବର୍ଷ ପୂର୍ବେ ଲକ୍ଷ୍ମୀ ତାଙ୍କର ଏକ ଶିଶୁକନ୍ୟାକୁ ବି ସେମିତି ହତ୍ୟା କରି ଜେଲ୍ ଯାଇଥିଲେ। ସେଠାରୁ ଜାମିନରେ ଆସି 25 ଦିନ ପୂର୍ବେ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ, ଆଉ ପୁଣି ସେୟା ହିଁ କଲେ। ପୁଣି ଏଇ ମା ଜନ୍ମ କଲା ଶିଶୁପୁତ୍ରକୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ବାସ୍ତବିକ ମହିଳା ଏ ଘଟଣା କାହିଁକି ଘଟାଇଲେ? କ'ଣ କୌଣସି ତନ୍ତ୍ରମନ୍ତ୍ର ସାଧନା କରୁଥିଲେ, ନା ତାଙ୍କ ମାନସିକ ବିକାର ରହିଛି? ତାହା ପ୍ରକୃତରେ ଡାକ୍ତରଙ୍କ ରିପୋର୍ଟ ପରେ ହିଁ ଜଣାପଡ଼ିପାରିବ। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରଦୀପ ଟିଭି।